ଗୋଟେ ଗାଁରେ ଚକୁଳିଆ ପଣ୍ଡାଙ୍କ ନାମକ ଗୋଟେ ଥିଲେ ମା ଆଉ ତାଙ୍କ ଚକୁଳିଆ ପଣ୍ଡା, କିନ୍ତୁ ବହୁତ ଗରିବ ଥିଲେ। ଭିକ ମାଗି ଯାଇ ଭିକ ମାଗି ଯାଉଥିଲେ। କିନ୍ତୁ ଗୋଟେ ଦିନ ଚକୁଳିଆ ପଣ୍ଡାକୁ ଭିକ କେହି ଦେଲେ ନାହିଁ। ସେଇ ସେ ଦୁଃଖରେ ଆସି ଗୋଟିଏ ପୋଖରୀରେ ବସିଲା। ସେ ସେଇଠୁ କହିଲା, ଭାତ ଖାଉ, ଡାଲି ଖାଉ, କ୍ଷୀରି ଖାଉ, ଏମିତି ଅନେକ କିଛି କହୁଥିଲା। ସେଥିରୁ ଗଙ୍ଗା ମାଛା ସେଥିରୁ ଗଙ୍ଗା ମାତା ଭାର ହୋଇ ଆସି ଦେଖିଲେ ପିଲାଟି ଏଇରେ ବସି ଭାତ ଖାଉ ଡାଲି ଖାଉ କହୁଛି। ସେଥିରେ ସିଏ ଅନେକ କିଛି କହୁଥିଲା। ଯେଉଁ ଯେଉଁ ତାର ଇଚ୍ଛା ଖାଇବାକୁ ଗଙ୍ଗା ମାତା ତାକୁ ସେଇଆ ଦେଲେ, ହାଣ୍ଡିଟାରେ ଦେଲେ। ସେ ସେଇଠୁ ଚକୁଳିଆ ପଣ୍ଡା ଖାଇଲେ। ଖାଇକିରି ଅଧା ତାଙ୍କ ଘରକୁ ନେଲେ। ଘରକୁ ନେଲୁକୁରୁ ତାଙ୍କ ମା ଖାଇଲେ। ସେଥିରୁ ନିତିଦିନ ଯାଇ ସେଇଠି ପୋଖରୀ କୂଳରେ ବସି ଏମିତି ନିତିଦିନ ଆଣିଆ, ଆଉ କେବେ ଭିକ ମାଗେତି ନାହିଁ। କିନ୍ତୁ ଗଙ୍ଗା ମାତା ଦେଖି କହିଲେ, ଗୋଟେ ଦିନ ଏମିତି ନୀତି ଶିକ୍ଷା ନଦେଲେ ଆକୁ ହବନି। ସେଥିରୁ ଗଙ୍ଗା ମାତା ତାକୁ ସବୁ ସବୁ ମାଡ଼ ଆଣି ହାଣ୍ଡିରେ ଭର୍ତ୍ତି କରି ଦେଲେ। ତାକୁ ଠିଆ, ଗୋଇଠା, ଚାପେଡ଼ା ଆଉ କେତେ କେତେ ମାଡ଼ ଏମିତି ଭର୍ତ୍ତି କରି ଦେଲେ। ସିଏ ଯେ ଯେପରିକି ହାଣ୍ଡି ଖୋଲିଛି ସିନ୍ତି ଏକାନି ଗଙ୍ଗା ମାଡ଼ ଯା ଭାଇଛି, ମୁଠା ମୁଠା ଚାପେଡ଼ା ଗୋଇଠା ମାରି ଏମିତି ଧାଇଁକିନା ହାଣ୍ଡିଟାକୁ ମଡ଼େଇ ଦେଲା। ତାପରେ ଧରି ତାଙ୍କ ଘରକୁ ଗଲା। ଆଉ ଥରେ ତାଙ୍କ ମା ଖାଇବାକୁ କାଢୁଥିଲେ ସେ ହାଣ୍ଡି, ତାକୁ ହେଲେ ସେମିତି ମାଡ଼ ଦେଲି। ସେଠି ଏଥିରୁ ମୋର ଗପ ସମାପ୍ତ।